ପାରିବାରିକ କଳହ ଏତେ ଉଗ୍ର ରୂପ ଥିଲା ଯେ ଶେଷରେ ନିଷ୍ପାପ ଶିଶୁକୁ ବଳି ପକାଇଦେଲା ନିଜ ଖୁଡ଼ି। ଚିହ୍ନି ପାରିଲାନି ନିଜ 7 ମାସର ପୁତୁରାକୁ। କଚାଡ଼ି ମାରି ଜୀବନ ନେଇଗଲା ଖୁଡ଼ି। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ନରସିଂହପୁରର ସୁବଳୟା ଗ୍ରାମରେ। ସୂଚନା ମୁତାବକ ଚିତ୍ତରଞ୍ଜନଙ୍କର ଏକମାତ୍ର 7 ମାସର ଶିଶୁପୁତ୍ର 29/7/24 ଦିନ ଘରେ କେହି ନଥିବା ସମୟରେ ଘରୁ ଛୁଆକୁ କିଏ ଉଠେଇ ଆଣି ନିକଟରେ ଥିବା କୂଅ ମଧ୍ୟରେ ପକାଇ ଦେଇଥିଲା। ଶିଶୁପୁତ୍ରର ପିତାମାତା ଏହି ଖବର ଜାଣିବା ପରେ ବହୁ ଖୋଜାଖୋଜି କରିଥିଲେ। ପରେ କୂଅ ଭିତରୁ ନିଜର ଶିଶୁପୁତ୍ରକୁ ଉଦ୍ଧାର କରି ମେଡ଼ିକାଲକୁ ନେଇଥିଲେ। ସେଠାରେ ଶିଶୁକୁ ମୃତ ଘୋଷଣା କରିଥିଲେ ଡାକ୍ତର। ନିଜ ପୁଅକୁ କିଏ କୂଅରେ ଫିଙ୍ଗିଥିଲା ଏନେଇ ନରସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଦମ୍ପତି। ପରେ ପୋଲିସ ଘଟଣାର ଅନୁସନ୍ଧାନ ଓ ତଦନ୍ତ କରିବା ପରେ ଶିଶୁପୁତ୍ରର ନିଜ ଖୁଡ଼ି ହିଁ ହତ୍ୟାକାରୀ ବୋଲି ତଦନ୍ତରୁ ଜାଣିପାରିଥିଲା। ଅଭିଯୁକ୍ତ ଖୁଡ଼ିକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଧିକାରୀମାନେ ଏହି ସୂଚନା ପ୍ରଦାନ କରିଛନ୍ତି। ଦୁଇଦିନ ହେଲା ଯେଉଁ ତଦନ୍ତ ଚାଲିଥିଲା ଯେଉଁ ଛୁଆ ମୃତ୍ୟୁକୁ ନେଇ କ'ଣ କହିବେ? ଆମେ ସବୁ ଦିଗରୁ ତଦନ୍ତଟା ଚଲେଇଲୁ। ପାରିପାର୍ଶ୍ୱିକ ସ୍ଥିତି ସବୁ ପ୍ରକାର ସାଇଣ୍ଟିଫିକ୍ ମେଥଡ୍ ସବୁ ପ୍ରକାର କରିବାଗଲେ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ସାନ ଜଣ ତାଙ୍କ ନାଁରେ ପ୍ରାଇମା ପେସି ଏଭିଡେନ୍ସ ଆସୁଛି। ତେଣୁ ଆମେ ତାଙ୍କୁ ଗିରଫ କରୁଛୁ। ଗିରଫ କରିକି ତାର ପାରାପର୍ଣ୍ଣ ମଧ୍ୟ କରି କୋର୍ଟ ଚାଲିଲା। ଆଉ ଏଥିରେ ଫର୍ଦର ଆମର ତଦନ୍ତ ଜାରି ରହିଛି। ଆଉ ଯାହାର ଆସିବ ନିଶ୍ଚୟ ଆକ୍ଷେପ ହତ୍ୟା ଦଫା ଆମେ କରିଥିଲେ ହତ୍ୟା ଦଫା କାହିଁକିନା ସେଇଟା ଛୋଟ ଛୁଆ ବିଏନ୍ଏସ୍ର ଲାଗିଛି ହତ୍ୟା ନୂଆ। ଏବେ ଯେଉଁ ଭାରତୀୟ ନ୍ୟାୟ ସଂହିତା ସେ ଆଗେ ଯେଉଁଟା ଆପଣ IPC 302 ଥିଲା ଯେଉଁଟା ଭାବୁଛନ୍ତି ସେଟା ଏବେ ବିଏନ୍ଏସ୍। ମୃତ୍ୟୁର କାରଣ କାରଣ କ'ଣ? ମୃତ୍ୟୁର କାରଣ ତାଙ୍କର ନିଜ ଭିତରେ ଘରୋଇ ରାଇଭଲରି ଅଛି। ଦୁଇ ଯାହା ଭିତରେ ପରିବାର ତାଙ୍କର ଆଗରୁ ଗୋଟେ ଆଟେମ୍ପ୍ଟ ହୋଇଥିଲା ଆଉ ଦୁଇ ଜଣ ପଡ଼ନ୍ତି ନାହିଁ। ଏ ଛୁଆ ଉପରେ ସେ ସାନ ଟିକେ ମାନେ ଠିକ୍ ଦୃଷ୍ଟି ଦିଅନ୍ତିନି, ଯାହାଫଳରେ ସେଇ ପରିବାର ବିରୋଧ ନେଇ ଏଇଟା ଘଟିଛି। ମୁଖ୍ୟ ବୁଡ଼ିବାର ଚାନ୍ସ ନାହିଁ, କାହିଁକି ନା ସେ ପିଲା 7 ମାସର ପିଲା, ସେ ବି ବସୁଥିଲା, ସେ ଗୁରୁଣ୍ଡି ପାରୁନଥିଲା କିଛି ନାହିଁ। ସିଫ୍ଟ ହେଇଛି, ଏଇଟା ନେଇ ପକା ହେଇଛି, ଏଇଟା ସିଓର। କଟକରୁ ମାନସ କୁମାର ନାୟକଙ୍କ ରିପୋର୍ଟ ଓ ଏନ୍ଏନ୍।